ସରକାର ଲକଡାଉନ ଘୋଷଣା କରିବା ପରେ ପ୍ରଶାସନ ଓ ପୋଲିସ ବିଭାଗର କାର୍ଯ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଦିନରାତି କଠିନ ପରିଶ୍ରମ କରି ପୋଲିସ ଓ ପ୍ରଶାସନର କର୍ମଚାରୀମାନେ ସମସ୍ତଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ସହର ଓ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଏହି ନିରନ୍ତର ସେବାକୁ ଆଜି ସମ୍ମାନ ଜଣାଇ ଭଞ୍ଜନଗର ବିଜୁ ସ୍ମୃତି ସଂସଦ ବାଉଁଶଲୁଣ୍ଡି ତରଫରୁ ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର ଆଲୋକ କୁମାର ପ୍ରଧାନ, ବିଡ଼ିଓ ଅନିଲ କୁମାର ସେଠୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁଙ୍କ ସମେତ ପ୍ରାୟ 88 ଜଣ ପୋଲିସ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ବିଜୁ ସ୍ମୃତି ସଂସଦର ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ଲିଙ୍ଗରାଜ ପ୍ରଧାନ, ଜିତେନ୍ଦ୍ର କେଶରୀ ଆରୁଖ ଓ ଅନ୍ୟମାନେ ସହଯୋଗ କରିଥିଲେ। ସମାଜସେବୀ ଶୂଳପାଣି ଶତପଥୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସାର୍, ଆଜି କାର୍ଯ୍ୟକ୍ରମ କେମିତି ଆପଣ ସମ୍ବର୍ଦ୍ଧିତ କଲେ ଆମ ପୋଲିସ ପ୍ରଶାସନ ଆଡମିନିଷ୍ଟ୍ରେସନ? ଲକଡାଉନ ଆରମ୍ଭ ଦିନଠାରୁ ଆମ ଅଞ୍ଚଳର ଆଇନ ଶୃଙ୍ଖଳାକୁ ରକ୍ଷା କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଇବା ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା, ଏସ୍ଡିପିଓଙ୍କଠୁ ଆରମ୍ଭ କରି ଆଇଆଇସିଙ୍କଠୁ ଆରମ୍ଭ କରି ସ୍ଥଳ ସ୍ତରର ସମସ୍ତ ପଦାଧିକାରୀମାନେ ଆନ୍ତରିକତାର ସହିତ ଉଦ୍ୟମ କରିଛନ୍ତି ଏବଂ ଆମ ଅଞ୍ଚଳରେ ଆଇନ ଶୃଙ୍ଖଳା ସହିତ ଜନସାଧାରଣଙ୍କୁ ସଚେତନ କରାଇବାରେ ସେମାନେ ସଫଳ ହୋଇଛନ୍ତି। ତେଣୁ ଆଜି ବାଉଁଶଲୁଣ୍ଡି ବିଜୁ ସ୍ମୃତି ସଂସଦ ତରଫରୁ ପୋଲିସ ଭାଇ ଭଉଣୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଠି ସମ୍ବର୍ଦ୍ଧନା ଦିଆଯାଇଛି, ଇଏ ଏକ ଆନନ୍ଦର କଥା। ମୁଁ ଆଶା କରୁଛି ଆଜି ସମ୍ବର୍ଦ୍ଧନା ପରେ ଆମର ପୋଲିସ ବନ୍ଧୁମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଆହୁରି ବଢ଼ିଯାଇଛି। ସେମାନେ ଆହୁରି ଆନ୍ତରିକତାର ସହିତ ସମାଜ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କାମ କରିବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ସାର୍, ସୁରାଟରୁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚନ୍ତି, ଗୋଟେ ଚ୍ୟାଲେଞ୍ଜ କି ଗଞ୍ଜାମ ପାଇଁ ଅଧିକ ଚ୍ୟାଲେଞ୍ଜ ରହିବ ସାର୍ ଆମମାନଙ୍କ ପାଇଁ? ନିଶ୍ଚିତ ଭାବେ ପ୍ରବାସୀ ଓଡ଼ିଆମାନେ ଆସିକି ପହଞ୍ଚିଛନ୍ତି। ସରକାର ସେମାନଙ୍କୁ ସୁବ୍ୟବସ୍ଥିତ ଭାବେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆପଣମାନେ ଦେଖିବେ, ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଆମ ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସେମାନଙ୍କୁ ସେମାନଙ୍କର ଯଥା ଜାଗାରେ ପହଞ୍ଚାଇବା ପାଇଁ ତତ୍ପର ଅଛନ୍ତି ଏବଂ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ଯେଉଁ ଅଭାବ ଅସୁବିଧା ଥିଲା ତାକୁ ଦୂର କରିବା ପାଇଁ ମଧ୍ୟ ଯୁଦ୍ଧକାଳୀନରେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଗୋଟାଏ ଅନୁରୋଧ କରିବି, ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁମାନେ ଫେରୁଛନ୍ତି ସେମାନେ ଶୃଙ୍ଖଳା ବଜାୟ ରଖନ୍ତୁ, ସରକାରଙ୍କର ନୀତି ନିୟମକୁ ମାନନ୍ତୁ ଏବଂ ରାଜ୍ୟ ସହିତ ତାଙ୍କ ନିଜ ଜୀବନର ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତୁ। ଇଏ ହେଉଛି ଆଜି ମୋର ଅନୁରୋଧ। Thank you sir, thank you. ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।